ତାଙ୍କ କହିବା କଥା ତମେ ଯୋଉ ସେମାନେ ଯୋଉ ଭାଗ ମାନେ ଯୋଉ ଜାଗା ତମେ ନିର୍ଦ୍ଧାରିତ ହେଇଛି ମାରିବା ପାଇଁ ସେ ଜାଗା ଛାଡ଼ି ଅଲଗା ଜାଗା କାହିଁକି ଜଙ୍ଗଲ କଟାକୁ କେନ୍ଦ୍ର କରି ଘନେଇଛି ବିବାଦ। ତେଣୁ ଗ୍ରାମରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ନବରଙ୍ଗପୁର ଜିଲ୍ଲା କୁସାଗୁମୁଡ଼ା ବ୍ଲକର କୁଡିଙ୍ଗା ବନାଞ୍ଚଳ ଅନ୍ତର୍ଗତ କୁସାଗୁମୁଡ଼ା ସେକ୍ସନ କକୁଡ଼ି ସେମେଳା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମରେ, ଯାହାକୁ ନେଇ ବନ ବିଭାଗର ଫରେଷ୍ଟରଙ୍କ ଠାରୁ ଆରମ୍ଭ କରି ରେଞ୍ଜର, କୁଡିଙ୍ଗା ତହସିଲଦାର ଏବଂ କୁଡିଙ୍ଗା ପୁଲିସଙ୍କ ମିଳିତ ଉଦ୍ୟମରେ କେ ଗୁମୁଣ୍ଡଳୀର ନର୍ସରୀଠାରେ ଏକ ଜରୁରୀକାଳୀନ ସମାଧାନ ବୈଠକ ଅନୁଷ୍ଠିତ ହୋଇଥିଲା। ଆମେ ବି ସେଠି ଯାହା ଯେତିକି ଲୋକ ଅଛନ୍ତି, କାର କିଏ ବିଧବା ଲୋକ ବି ଅଛନ୍ତି, କିଏ ଗରିବ ଲୋକ ବି ଅଛନ୍ତି, ଯିଏ ବି ଅଛନ୍ତି, ଯାହା ଟିକେ ଟିକେ ଯେଉଁଟା ଅଛି ସମସ୍ତଙ୍କର ଆଶା ଅଛି, ପ୍ରତ୍ୟେକ ଘର ଗାଁ ସାରାର ଲୋକ ପ୍ରତ୍ୟେକ ଲୋକ ଦୁଇଟା ହଉ ଚାରିଟା ହଉ ବଣ୍ଡା କରିବେ। ତେବେ ଏହି ବୈଠକରେ କକୁଡ଼ି ସେମଲା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମର ଦୁଇ ଗୋଷ୍ଠୀର ପ୍ରଥମ ପକ୍ଷ ଓ ଦ୍ୱିତୀୟ ପକ୍ଷଙ୍କ ସହ ଗ୍ରାମବାସୀଙ୍କ ଉପସ୍ଥିତିରେ ବୈଠକ ଚାଲିଥିବା ସମୟରେ ନବରଙ୍ଗପୁର ଜିଲ୍ଲା ଆଦିବାସୀ କଲ୍ୟାଣ ଜନମୋର୍ଚ୍ଚାର ଉପଦେଷ୍ଟା ଦିବାକର ପୂଜାରୀଙ୍କ ଆସିବାର ଦେଖି ପ୍ରଥମ ପକ୍ଷର ଲୋକମାନେ ଉକ୍ତ ବୈଠକରୁ ଚାଲିଯିବା ସହ କୌଣସି ପ୍ରକାରେ ଦ୍ୱିତୀୟ ପକ୍ଷଙ୍କୁ ସମର୍ଥନ ନ କରିବାକୁ ଉକ୍ତ ବୈଠକରେ ଜଣାଇଥିଲେ। ତେଣୁ ଉଭୟ ପକ୍ଷଙ୍କୁ ନେଇ ପୁନର୍ବାର ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ଆଉ ଏକ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ମିଳିଛି। ସେପଟେ ପ୍ରଥମ ପକ୍ଷର ଲୋକମାନେ ଉକ୍ତ ପୂଜାରୀଗୁଡ଼ା ଗ୍ରାମର ଭାଇଚାରା ଓ ଆଦିବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ଭିଆଉଥିବା ଆଦିବାସୀ ଜନସୁରକ୍ଷା ମଞ୍ଚର ଉପଦେଷ୍ଟା ଶ୍ରୀ ଦିବାକର ପୂଜାରୀଙ୍କୁ ଦାୟୀ କରିଛନ୍ତି। ତେବେ ଯଦି ଆଗକୁ ସେ ଏହିଭଳି ଗଣ୍ଡଗୋଳ ପରିସ୍ଥିତି କରି ଗାଁର ଭାଇଚାରା ଓ ସମ୍ପର୍କରେ ଫାଟ ସୃଷ୍ଟି କରନ୍ତି, ତାହେଲେ ନବରଙ୍ଗପୁର ଆଦିବାସୀ ଜନସୁରକ୍ଷା ତରଫରୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଦରକାର ପଡ଼ିଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବାର ସୂଚନା ଦେଇଛନ୍ତି। ଜୀବନଟା ଆମର ପଳେଇବ, ତାର କଣ ଯିବ, କାଲି ଇଟି ଅଛି ପରଦିନ ଫଟପଡ଼ ପଳେଇବ, ଫଟପାଡ଼ୁ ତାର ଗାଁକୁ ପଳେଇବ ସେ ଆଉ ସେଇଠି ବଞ୍ଚିବା ପାଇଁ ଆଇବା ଲୋକ, କାଲି ଇଟି ଅଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।